ଗତ ବର୍ଷ ଠାରୁ ଏ ବର୍ଷ ମୁଁ ଦେଖୁଛି ବହୁତ ଭଲ ବାଲିଯାତ୍ରା ହେଇଛି ଆଉ ପବ୍ଲିକ ଗ୍ୟାଦର ବହୁତ ଅଧିକା ହେଉଛି ଆଣ୍ଡ ସ୍ପେସିଆଲି ବାଲିଯାତ୍ରା ଏଥରକ ମୁଁ ଜଣାପଡ଼ୁଛି ଯେ ନୂଆ ନୂଆ ଷ୍ଟାଇଲର କୌଣସି ଫଙ୍କସନ୍ ରହୁଛି ସେଥିପାଇଁ ଲୋକମାନେ ବେଶୀ ଆସୁଛନ୍ତି ଆମ ଷ୍ଟଲ୍ ବି ବହୁତ ଭିଡ଼ ହେଉଛି ଏବେ ଜଷ୍ଟ ଭିଡ଼ ଥିଲା ଜଷ୍ଟ ଅବି 8ଟା ପରେ ରାତି 11ଟା ପର୍ଯ୍ୟନ୍ତ ବହୁତ ଭିଡ଼ ହେଉଛି ଆଉ ପ୍ରଡ଼କ୍ଟରେ ଆମେ ସବୁଥିରେ ଅଫର୍ ବି ଦେଉଛୁ ଭଲ ଅଫର୍ ବି ଦେଉଛୁ ଆଉ ଆମର ଷ୍ଟଲ୍ଟା ଦେଖନ୍ତୁ ସ୍ପେଶିଆଲି ଗୋଟେ ୟୁନିକ୍ ଷ୍ଟଲ୍ ଏମିତିଆ ଷ୍ଟଲ୍ କେଉଁଠି ବାଲିଯାତ୍ରାରେ ହେଇନି ବହୁତ ଭଲ ଷ୍ଟଲ୍ ଆମେ ବନେଇଛୁ କେବଳ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ବହୁତ ଭଲ ରେସ୍ପନ୍ସ କାରଣ ସେମାନେ ଜାଣନ୍ତି ଖୋଜନ୍ତି ହ୍ୱାଇଟ୍ ଷ୍ଟୋନ୍ କେଉଁଠି ଅଛି ଖୋଜିକି ସେମାନେ ଆସିକରି ନିଅନ୍ତି ସବୁ ବର୍ଷ ଷ୍ଟଲ୍ ପଡ଼େ ବହୁତ ଏକ୍ସାଇଟେଡ୍ ଥାଏ ବି ୱାଇଲ୍ଡ ଷ୍ଟୋନ୍ର ଦେନ୍ ମୁଁ ଯେଉଁ କମ୍ପାନୀରେ ଫାର୍ଷ୍ଟ ଜବ୍ କରୁଥିଲି 6 ବର୍ଷ ପରେ ସେଇ କମ୍ପାନୀରେ ୱାଇଲ୍ଡ ଷ୍ଟୋନ୍ ସୁପର ବି ଥିଲା ତ ମୋର ଫେଭରେଟ୍ ହିଁ ଥିଲା ସେବେଠୁ ଆସିଗଲାଣି 8-9 ବର୍ଷ ହେଲାଣି ମୁଁ ୱାଇଲ୍ଡ ଷ୍ଟୋନ୍ ୟୁଜ୍ କରୁଛି ତା ସ୍ମେଲ୍ ବି ମୋତେ ଭଲ ଲାଗେ ଖାସ୍ କରି ସିକ୍ରେଟ୍ର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ ମୋତେ ମୁଁ ୟୁଜ୍ ବି କରେ ଦେନ୍ ଭଲ ବ୍ରାଣ୍ଡ ବି ଭଲ ନାଁ ବି କରେ ଷ୍ଟଲ୍ ତ ସେଇଥିପାଇଁ ହିଁ କରାହୁଏ ବାଲିଯାତ୍ରାରେ ଯେହେତୁ ଭେରାଇଟି ରହିବ ତାର ମାନେ ସବୁ ଲୋକ ଜାଣିପାରିବେ ବହୁତ ସାରା ଭେରାଇଟି ତାର ଅଛି ବୋଲି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।